ଯୋଉମାନେ ଗର୍ବ କରୁନ, ଆଜି ତମ ପାଇଁ ପଦେ। କାହିଁକି ନା ଯୋଉ ସବୁ ଗର୍ବ କରୁଛ, ଅହଙ୍କାର ଭାବ ରଖିଛ, ଏ ଟଙ୍କା ବଳ ଦେଖଉଛ ନା, ଟଙ୍କା ବଳ ଅଛି ଆମ ପାଖରେ, ଧନ ସମ୍ପତ୍ତି ଅଛି, ସେଟା ଭଗବାନ କେବେ ସହିବେନି। ହେଲା, କେମିତି ସହିବେନି କହିଲ? ତମେ ଯୋଉ ଘର ଭଙ୍ଗା ବୁଦ୍ଧି ଗୁରା କରିଥିବ ଟଙ୍କା ବଳ ଦେଖିକି। ଘର ଭଙ୍ଗା ବୁଦ୍ଧି କଣ? ଆଜି ମୋ ମାନେ ଶ୍ୱଶୁରଙ୍କ ପୁଅ ଯୋଉ ଥିବେ, ମାନେ ଭାଇ ମାନେ, ଦେଢଶୁର ହୁଅନ୍ତୁ, ଦିଅର ହୁଅନ୍ତୁ, ସ୍ତ୍ରୀ ଲୋକମାନେ ଅଧିକ ଗର୍ବ କରନ୍ତି ନା ପୁରୁଷଙ୍କ ଅପେକ୍ଷା। ଦେଖିବେ, କଣ କହିଲ, ଯୋଉ ଥିବେ ଦେଢଶୁର ଥିବେ, ଦିଅର ଥିବେ, ସେମାନଙ୍କ ପ୍ରତି ସେମାନେ କଣ କରିବେ ନା ଗୋଟେ ଦୟା ଭାବ ଦେଖେଇବେ। ଦୟା ଭାବ କରିକି ପଲିଟିକାଲ ଖେଳିବେ। ପଲିଟିକାଲ କଣ? ଦେଖିବେ, ସେ ତ ଚାଷୀ ମୂଲିଆ ଲୋକ, ଆମେ ତ ଗଭର୍ଣମେଣ୍ଟ ଫର୍ମେଣ୍ଟ ସର୍ଭିସ କରିଛୁ, ପ୍ରାଇଭେଟ ହଉ କି ଗଭର୍ଣମେଣ୍ଟ ହଉ ସର୍ଭିସ କରିଛୁ, ଆମର ଟଙ୍କା ଅଧିକ, ଧନ ଅଧିକ, ଆମ ଧନରେ ଆମେ ରାଜା। ତେଣୁକରି ସେ ତ ମୂଲିଆ ଚାଲିଆ ଲୋକ, ତାଙ୍କୁ ତ ସାହାଯ୍ୟ କରିବାର ନାହିଁ। ଏଇଥିରେ ଆରମ୍ଭରୁ ସାହାଯ୍ୟ କରିନଥିବେ, ପଛ ବେଳକୁ ଯେତେବେଳେ ମାନେ ଶେଷ ଅବସ୍ଥା ପାଖାପାଖି ପଳେଇ ଆସିବ, ଯୋଉ କୁହନ୍ତିନି ମଣିଷର କିଛି ସମୟ ବିତିଗଲା ପରେ, କିଛି ବୟସ ଚାଲିଗଲା ପରେ ଶେଷ ଅବସ୍ଥା ଆସେ, ସେମିତି ସେ କଣ କରିବେ ନା ସେ ଭାଇମାନଙ୍କ ପ୍ରତି ଟିକେ ସହାନୁଭୂତି ଦେଖେଇବେ। ସହାନୁଭୂତି କଣ? ଧର ତା ପୁଅ ଟା ପାଠଶାଠ ପଢି ପାରୁନି, ତାକୁ ଟିକେ ପଇସା ପତ୍ର ଦେବା, କି ଗାଡି ଫାଡି ଖଣ୍ଡେ କିଣି ପାରୁନି, ଗାଡି ଫାଡି ଗୋଟେ ଦେଇଦେବା, କି ବାହା ସାହାଘର ହଉନି, ବାହା ସାହାଘର ପାଇଁ ଝିଅ ଫିଅ ଖୋଜି ଦେଇକି ତାକୁ ବାହା ସାହାଘର କରିବା ପାଇଁ ଚେଷ୍ଟା କରିବା, ସବୁ ଏମିତି ଥାଏ। ସେ ଯୋଉ ଗର୍ବ ଲାଷ୍ଟ ବେଳକୁ କଣ କରିବ କହିଲ? ଏଇ ଯୋଉ ଘର ଭଙ୍ଗା ବୁଦ୍ଧି ଗୁଡା କରିନଥିବେ ନିଜ, ଦେଖିବେ, ଧର ମୋ ଶ୍ୱଶୁରଙ୍କ ଦି ପୁଅ, ଦି ପୁଅରୁ ଗୋଟେ ପୁଅ ଚାକିରିଆ ଆଉ ଗୋଟେ ପୁଅ ଚାଷୀ। ସେଥିରେ ଚାକିରିଆ ଯିଏ, ସେ ସବୁ ଏମିତି କରୁଥିବେ। ଚାଷୀ ଯିଏ, ସେ ତ ନିରୀହ ମଣିଷ, ସେ କିଛି ଜାଣିନଥିବ, ସେ ଚୁପଚାପ ହେଇକି ବସିଥିବ। ସେ ଯିଏ ଯାହା ଦେଲା, ଯାହା ମୁଠେ କଲା, ଯାହା ବି କରିବ, ସେ ଭଗବାନଙ୍କୁ ଡାକିକି ଆଦରିକି ତାକୁ ଆପଣେଇକି ଚାଲିଥିବ। ଲାଷ୍ଟ ବେଳକୁ କଣ ହବ କହିଲେ? ଲାଷ୍ଟ ବେଳକୁ ମାନେ ସେ ଯୋଉ ଧର ବୋହୂ ମାନେ ଥିବେ, ବୋହୂ ମାନେ କଣ କରିବେ ନା ଯା ମାନେ ବାପ ଘର ପାଇଁ କିଛି କରିବେନି। ବାପ ଘର ଯେତେ ଅସୁବିଧା ଥାଉ, ଯେତେ ସୁବିଧା ଥାଉ, କିଛି କରିବେନି। ଯଦି ବି କରିବେ, ସେଟା ଲୁଚାଣିଆ, କେହି ଜାଣିବେନି। ଆଉ ଯଦି ସ୍ଵାମୀର ଭାଇ ପାଇଁ ପଦେ କରିଦେଇଛନ୍ତି, ହେଲା, ଗାଁ ସାରା ଡିକ୍ଲେୟାର ହେଇକି ସହର ଉଡି ଯାଇଥିବ ଏକାଥରେ। ମାନେ କୁହନ୍ତିନି, ଦାଣ୍ଡରେ ଗଡିକି ହାଟରେ ବିକ୍ରି ହୁଏ, ସେଇଭଳିଆ ସମସ୍ତେ ଜାଣିଥିବେ ଯେ ସେ ତା ଭାଇ ପାଇଁ କରିଛି। କିନ୍ତୁ ବାପ ଘର ପାଇଁ ହେଲେ ବୋହୂ ମାନେ କେବେ କେହି ଜାଣିବେନି, ଏ କାନରୁ ସେ କାନକୁ ବି ଯିବନି କଥା। ତାପରେ ଏମାନେ କଣ ହୁଅନ୍ତି କହିଲ? ଶେଷ ଅବସ୍ଥାରେ ଯୋଉ ସବୁ କରିଥିବେ କାରନାମା ଗୁଡା ଟଙ୍କା ବଳରେ, ଲାଷ୍ଟ ବେଳକୁ ତାଙ୍କର ସେଇ କୁକର୍ମର ଫଳ ପାଇଁ ଏତେ ଟଙ୍କା ଟଙ୍କା ହଉଛନ୍ତି ନା, ଧନ ଧନ, ଲାଷ୍ଟ ବେଳକୁ କୋଉଠିକି ଯିବେ? ବୃଦ୍ଧାଶ୍ରମ। ଯଦି ବୃଦ୍ଧାଶ୍ରମ ନ ଯାଇ ପାଇଲେ, ଘରେ ପଇଲେ, ଆଉ ପୁଅ ବୋହୂ କି ଝିଅ ଜଣେ ନଥିବେ ପାଖରେ। ତାଙ୍କ ପାଖରେ କିଏ ଥିବେ କହିଲ? ଆମର ହୋମ ନର୍ସ ଥିବେ, ଟ୍ରିଟମେଣ୍ଟ କରିବେ ତାଙ୍କୁ, ଦେଖାଶୁଣା ଭଲ ମନ୍ଦ କରିବ ହୋମ ନର୍ସ। ଯଦି ତାଙ୍କର କଲା ଭଲ, ନ କଲେ ବି ହୋମ ନର୍ସ ଏଠି ବସିକି ତାର ଖାଇଲା ପିଇଲା, ଭାଇ ଟଙ୍କା ପଇସା ପତ୍ର ନେଲା ଭଲ, ତାର କଣ ଯାଉଛି ଏତେ କଥାରେ? ଶେଷ ଅବସ୍ଥାରେ ଏଇଆ ହବ। ସେ କଷ୍ଟ ଟା କିଏ ପାଇବ କହିଲ? ତମେ ମାନେ। ଦୁନିଆରେ ସମସ୍ତେ କଷ୍ଟ ପାଆନ୍ତି, ଏଇଟା ସତ କଥା। ସମସ୍ତଙ୍କର ଭଲ ମନ୍ଦ ବି ଅଛି। କିନ୍ତୁ ତମେ ଯୋଉ କର୍ମ ମାନ କରୁନ, ଟଙ୍କା ଟଙ୍କା ହେଇକିରି ଧନ ଦେଖେଇ ହଉଛ, ଧନ ଲୋଭ ଦେଖେଇ ହଉଛ, ସତ କଥା, ଏଇଟା ମୋ ସହିତ ବିତିଛି, ତେଣୁକରି ମୁଁ କହୁଛି। ନିରାଟ ସତ କଥା। ମାନେ ମୁଁ ବି ଦେଖିଛି, ଆମ ପାଖାପାଖି ଲୋକମାନେ ଏ ସବୁ କରୁଛନ୍ତି। ନିରାଟ ସତ କଥା ଯେହେତୁ, ମୁଁ ସେଥିପାଇଁ କହୁଛି। କଣ ହବ? ଲାଷ୍ଟ ବେଳକୁ ବୃଦ୍ଧାଶ୍ରମ ଯିବ। ସେତେବେଳେ ପୁଅ ବୋହୂ ଝିଅ ଜ୍ୱାଇଁ କେହି ପାଖରେ ନଥିବେ। ହେଲା, ତେଣୁ କରି ଏତେ ଗର୍ବ ଅହଙ୍କାର ନ ରଖି ଭଗବାନଙ୍କୁ ଡାକ, ମଣିଷଙ୍କୁ ବି ଟିକେ ମାନେ ସମ୍ମାନ, ସ୍ନେହ, ଶ୍ରଦ୍ଧା ଦିଅ। ତା ସହିତ ଏଇ ପାତର ଅନ୍ତର, ଲୋଭ, ମୋହ, ମାୟା ଏସବୁକୁ ଟିକେ ଦୂରେଇ ରୁହ। ଏତେ ଗର୍ବ କରନି। ଅତି ଗର୍ବେ ହତ ଲଙ୍କା। ଅତି ଯଦି ଗର୍ବ କରିବ ନା, ଲାଷ୍ଟ ବେଳକୁ ରାବଣ ବି ଗର୍ବ କରିଥିଲା। ଏତେ ପାଣ୍ଡିତ୍ୟତା ତା ପାଖରେ ଥାଇକି ବି, ଏତେ ଧନ ସମ୍ପତ୍ତି ଥାଇକି ବି, ଲାଷ୍ଟ ତା କୁକର୍ମର ଫଳ, ତା ପାପର ଫଳ ସେ ନିଜେ ହିଁ ଭୋଗିଲା। ତା ସ୍ଵର୍ଣ୍ଣର ଲଙ୍କା ବି ଜଳି ପୋଡି ଅଙ୍ଗାର ହେଇଗଲା। ତ ଏତେ ଗର୍ବ କାହିଁକି କରୁଛ? କାହିଁକି କରୁଛ? ଟିକେ ବି ଜାଣିପାରୁନ, ଭାବି ପାରୁନ, ଏତେ ଗର୍ବ କରୁଛ? ଶେଷରେ ଲାଷ୍ଟ ବେଳକୁ କଣ ହବ? ସେଇ ବୃଦ୍ଧାଶ୍ରମ। ଲୋକମାନେ କୁହନ୍ତି ବୃଦ୍ଧାଶ୍ରମ ଟା ମାନେ କିଛି ପୁଅ ମାନେ ନେଇକି ଛାଡି ଦଉଛନ୍ତି, ଭୁଲ କଥା। ଆକ୍ଚୁଆଲି ସତରେ ସେ କିଛିଟା ଭୁଲ କଥା, କିନ୍ତୁ ଏଇ ଯୋଉମାନେ କର୍ମ କରୁନାହାନ୍ତି, ଆକ୍ଚୁଆଲି ଏମାନଙ୍କ ପାଇଁ ଠିକ। ଦେହକୁ ନେବେନି, ଆକ୍ଚୁଆଲି ଏମାନଙ୍କ ପାଇଁ ଠିକ। ଲାଷ୍ଟ ବେଳକୁ ବାଧ୍ୟ ହେଇକି ଏମାନଙ୍କୁ ବୃଦ୍ଧାଶ୍ରମ ହିଁ ତାଙ୍କ ପୁଅ ମାନେ ଛାଡିବେ, ବୋହୂ ମାନେ ଛାଡିବେ। କାହିଁକି ନା ତାଙ୍କ କର୍ମର ଫଳ ବା ସେ ଭୋଗିବେ, ନ ଭୋଗିଲେ କେମିତି ହବ? ବୃଦ୍ଧାଶ୍ରମରେ ସମସ୍ତେ ଭଲରେ ରୁହନ୍ତି। ଅବଶ୍ୟ ଏଇଟା ସତ ଯେ ତାଙ୍କ ସେଇ ପୁଅ, ଝିଅ, ନାତି, ନାତୁଣୀ ସେ ସମ୍ପର୍କ ପାଆନ୍ତିନି, କିନ୍ତୁ ଯେହେତୁ ସେ ଘର ଭଙ୍ଗା କାମ କରିଥିବେ, ତାଙ୍କ ଘର ତ ଭାଙ୍ଗିବ ଆଉ କିଏ କଣ କରିବ? ସେତେବେଳେ କୋଉ ପୁଅ ବୋହୂ ନା ନାତି ନାତୁଣୀ ନା ଝିଅ ଜ୍ୱାଇଁ ନା କିଏ ଥିବ? କେହି ନଥିବେ। ସବୁ କର୍ମର ଫଳ।